ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାରେ ରାଜ୍ୟର ସବୁଠାରୁ ବଡ଼ ପୁଞ୍ଜିନିବେଶକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଲକ୍ଷେ କୋଟିରୁ ଅଧିକ ନିବେଶରେ ହେବାକୁ ଥିବା ଆର୍ସେଲର ମିତଲ ନିପନ ଷ୍ଟିଲ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ ରାଜନୀତି ଏବେ ତୀବ୍ର। ବିରୋଧୀ ଏହାକୁ ସ୍ୱାଗତ କଲେ ମଧ୍ୟ ଏହାର କ୍ରିୟାନ୍ୱୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ମିତଲ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ହୋଇପାରିନଥିଲା। ସେପଟେ ବିଜେଡି ଏହାକୁ ସ୍ୱାଗତ କରିଛି, ତେଣୁ ଏହାର ଶ୍ରେୟ ପାଇଁ ଲଢ଼େଇ ଆରମ୍ଭ ହୋଇଛି। ଓଡ଼ିଶାରେ ବିଶ୍ୱସ୍ତରୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ଗ୍ରୀନ୍ ସିଗ୍ନାଲ। ପ୍ରକଳ୍ପ ଲାଗି 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନିବେଶ କରିବ ଆର୍ସେଲର ମିତଲ ନିପନ ଷ୍ଟିଲ୍। କେନ୍ଦ୍ରାପଡ଼ାରେ ଏହି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ବାର୍ଷିକ 24 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର। ଏଥିରେ 1,02,275 କୋଟି ଟଙ୍କା ନିବେଶ କରାଯିବ। ଏହି ପ୍ରକଳ୍ପ ଯୋଗୁଁ ପ୍ରତ୍ୟକ୍ଷ ଭାବେ 16,000ରୁ ଅଧିକ କର୍ମନିଯୁକ୍ତି ହେବା ସହ ଅନେକ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ପ୍ରକଳ୍ପରୁ ଅତ୍ୟାଧୁନିକ ଗ୍ରୀନ୍ ଷ୍ଟିଲ୍ ଟେକ୍ନୋଲୋଜିରେ ବିଭିନ୍ନ ଗ୍ରେଡ୍ର 24 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦିତ କରାଯିବ। ଏହାସହ ଅନ୍ୟାନ୍ୟ ଉଚ୍ଚ ମୂଲ୍ୟଯୁକ୍ତ ଇସ୍ପାତ ବି ଉତ୍ପାଦିତ ହୋଇପାରିବ। ସେହିପରି ଅନ୍ୟ ଏକ କାରଖାନାରୁ 1,75,000 ନିୟୁତ ଟନ୍ ସିମେଣ୍ଟ ଉତ୍ପାଦିତ ହେବ। ଏହା ହେବ ଦେଶର ସର୍ବବୃହତ୍ ସିମେଣ୍ଟ କାରଖାନା। 7 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେବ। 2030 ସୁଦ୍ଧା 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରହିଛି। ସେପଟେ କାରଖାନା ପାଇଁ ଗାର ବି ଟଣା ହୋଇନଥିବା ବେଳେ ରାଜନୀତି କିନ୍ତୁ ବେଶ୍ ଜୋରଦାର ହୋଇଛି। ବିରୋଧୀ ବିଜେପି ଏହାକୁ ସ୍ୱାଗତ କଲେ ମଧ୍ୟ ଏହାର କ୍ରିୟାନ୍ୱୟନ ନେଇ ପ୍ରଶ୍ନ ଉଠାଇଛି। ପୂର୍ବରୁ ବହୁ ବଡ଼ ଶିଳ୍ପ ରାଜ୍ୟରୁ ଫେରିଛନ୍ତି, ତେଣୁ ଲକ୍ଷେ କୋଟିର ଏହି ଶିଳ୍ପ ଏବଂ ନିଯୁକ୍ତି ସ୍ୱପ୍ନ କେତେ ଦୂର ପୂରଣ ହେବ ତାକୁ ନେଇ ଆଶଙ୍କା କରିଛି ପଦ୍ମଦଳ। ତେବେ ଏହାଦ୍ୱାରା ଓଡ଼ିଶା ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛି ବିଜେଡି। ସେପଟେ ଶ୍ରେୟ ନେବା ପାଇଁ ବିଜେଡି ବିଜେପି ବାଡ଼ିଆ ପିଟା ନ ହୋଇ କିପରି ଶିଳ୍ପ ପ୍ରତିଷ୍ଠା ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କଂଗ୍ରେସ କହିଛି। ଦୀର୍ଘ ଦିନରୁ ତ ଏଇଟା ହେଇସାରିଛି, ଇଏ କାଲି କଚ୍ଛପ ଗତିରେ ଚାଲୁଛି। ସରକାରଙ୍କର ଦାୟିତ୍ୱ ଆକୁ ଶୀଘ୍ର ଶୀଘ୍ର କରାଇବା ଦରକାର। ଆମେ ଭାରତ ବର୍ଷର ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ନେବାକୁ ଯାଉଛି। ଆର୍ସେଲର ମିତଲ ନିପିନ ଷ୍ଟିଲ୍ କମ୍ପାନୀକୁ ଅନୁମୋଦନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଏ କାର୍ଯ୍ୟ 7 ବର୍ଷର ଶେଷ ହେବ ଏ ପ୍ରକଳ୍ପ କାର୍ଯ୍ୟ। ସେଥିପାଇଁ ସେହି ଅନୁଯାୟୀ ତାର ସମସ୍ତ ଡିପିଆର୍ ରେଡି ହୋଇଛି ଏବଂ କାଲି ଅନୁମୋଦନ ଲାଭ କରିଛି। ସୃଷ୍ଟି ହେବ 16,000 ନିଯୁକ୍ତି ସମ୍ଭାବନା। ତା ସଙ୍ଗେ ସଙୗ ଆକ୍ଜିନାରୀ କାମକୁ ଯଦି ଆମେ ମିଶାଇବା, ପାଖାପାଖି 1 ଲକ୍ଷ ଲୋକ ଏଥିରେ ନିଯୁକ୍ତିର ସମ୍ଭାବନା ପାଇବେ। ଆସିବାର ଆବଶ୍ୟକତା ଅଛି, ଶିଳ୍ପର ସୁଯୋଗ ଓଡ଼ିଶାରେ ଅଛି, ଓଡ଼ିଶାରେ ଯେତିକି ଆଇରନ୍ ଓର ଅଛି, ତେଣୁ ଇସ୍ପାତ ଶିଳ୍ପ ଓଡ଼ିଶାକୁ ହିଁ ଆସିବ। ଓଡ଼ିଶାକୁ ଆସିଲେ ସେ ଶିଳ୍ପ ସଂସ୍ଥାଗୁଡ଼ିକ ଲାଭବାନ ହେବେ, ତାଙ୍କର ମଧ୍ୟ ଲାଭ ଅଛି। ଆମେ ସ୍ୱାଗତ କରୁଛୁ ଶିଳ୍ପ ଆସୁ, କିନ୍ତୁ ଶିଳ୍ପ ଆସିବା ଯେଉଁ ସ୍ୱପ୍ନ ଦେଖାଇବା ଆଉ ବାସ୍ତବିକତାରେ ପରିଣତ କରିବା ତାର ବହୁତ ଫରକ ଅଛି। ପୂର୍ବରୁ ମଧ୍ୟ ଓଡ଼ିଶାରେ ବହୁ ବଡ଼ ଶିଳ୍ପ ସଂସ୍ଥା ବୃହତ୍ ଶିଳ୍ପ ପ୍ରତିଷ୍ଠା ନେଇ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। କିନ୍ତୁ ଏବେ ବି ଶିଳ୍ପ ସଂସ୍ଥାଗୁଡ଼ିକର ରାଜ୍ୟ ପ୍ରତି ଆଗ୍ରହ ଓ ସରକାରଙ୍କ ସହଯୋଗ ଶିଳ୍ପ ପ୍ରତିଷ୍ଠା ଦିଗରେ ସହଯୋଗୀ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।